एवरीवन, वेलकम बैक टू आवर चैनल। सो टुडे वीडियो इज अबाउट माय इयररिंग कलेक्शन। मु छोटो बलु प्राय केते इयररिंग कलेक्ट करछि ता बिषय ए वीडियो टी। तो आपण जदि प्रीवियस वीडियो देखि थी मते ठंडा जेतले एबे भी मते ठंडा अछि हेले बट चलिबो, किंतु वीडियो करयर अछि ठंडा हो जर हो मते करिवार अछि वीडियो। तो चलतु मो इयरिंग और इयरिंग आउे अल्प ज्वेलरी कलेक्शन भी अच्छी नुह कि ज्वेलरी पिंधिया पसंद मो इयरिंग पसंद बट कि दी तीन टा बोधे मो पाखे नेकपिस अच्छी आ सब इयरिंग। तो ये मोर ज्वेलरी कलेक्शन तो मुझे आज गोटे पर गोटे आपको देखेबी कि मो ज्वेलरी प्रति मोर के आग्रह अच्छी इयरिंग प्रति एत इयरिंग मोपाई जथेष बट मत जेहेतु मुझे यूट्यूब करुच्चे एबे तो मे भी आग आग आ कि इयरिंग इथे आड करी। तो चलतु मुझे देखेबी ये वीडियो रे कि इयरिंग कलेक्शन स्टार्ट करने पूर्व मुझे फास्ट देखेबी मुझे जोटा वेट कर देख पारे ये गोटे मिरर वर्क या भितर देख पारे। तो मुझे लोकल मार्केट रू नहीं बहुत ऑनलाइन रे यार बहुत ट्रेंड अच्छी बट मुझे लोकल मार्केट कि तो मत यहाँ 150 पड़ा से मानने बार्गेन करके से 250 कहला बट मुझे 150 रे डन कली देन से देदेला नाइन हाँ करके देला बट देला तो देखिपे इयरिंग टी आपन जो ऑनलाइन रे को भी इयरिंग देखुं तार लोकल मार्केट रे भी तार बहुत सारा प्रोडक्ट आसुचे देखिपे ये मिरर वर्क सब होती झुमका लगी आप देखिपे यहाँ तार मानने ऊपर पॉइंटा आपड़ी चाहिए आपको इयरिंग जदि आपरे मांग टीकार किसी ऑप्शन ना मांग टीकार आपटा भी वेयर कर पार्थे आप देखिपर बहुत ही सुंदर देखा। तो ये इयरिंग टी मत 150 लोकल मार्केट मिलता ये है मोर सेकेंड इयरिंग मो इयरिंग कलेक्शन रखिपे ए इयरिंग प्राय माने 1 to 2 इयर पूर्वे यार बहुत ट्रेंडिंग थिला एबे तो लोकल मार्केट रे भी अवेलेबल अच्छी किंतु गोटे मजा कथा कि मुझे ऑनलाइन रे ऑर्डर करी 89 पड़ा किंतु मु लोकल शॉप रे जाइक देख ली ना मात्र 30 रुपीज रे मिलुछि मार्केट बिल्डिंग रे 30 रुपीज रे मिलुछि बहुत मन दुख है कौन करवा मगे तो देछि रिटर्न भी नथिला तो छाड़ अच्छी तो मो पाखे 89 मो पे मत पड़ा यहाँ आपड़ जब लोकल मार्केट रे देखिए आप 30 रुपीस मिनिमम अमाउंट 30 रुपीस आपन को पड़ा। ये मोर थर्ड इयरिंग आप देखिपे ये आपड़ी कुर्ती कि क्या सहित पिंधे बहुत ही सुंदर देखा जाटा मत मुझे लोकल मार्केट रू आनी मोर एत मन ना ये मुझे कलेज टाइम बोधे आनी मोर सब इयरिंग देखिए आप मो इयरिंग को एमती सजे रखे ये भाला पकेट रखिले आपण इयरिंग सब बहुत दिन जाए रोटे कथा कि आपण को मत लगे कि मिसमैच हो जाए कि कलर भी फेड हो जाए तो से मो इयरिंग सब यही भाया पैक आर पैक बोधे 30 रुपीस नौ ना कौन पूरा बड़ पैकटे आस 100 ना 150 बोधे जरी थी तो आप भाया कि आप इयरिंग सब ए रखिपर। तो यहाँ आमर थर्ड इयरिंग आमर फोर्थ इयरिंग आप देखिपे ये स्टोन राम हो चारिपट मु आईदर यहाँ थे मो बर्थडे पिंधी बोधे मानने प्रीवियस बर्थडे पिंधी मोपाई आनीटा एटा लोकल मार्केट रू आनी 30 या 40 रुपीस नहीं मोर एत मन ना एबे बोधे 30 रुपीस मिलूँ से मुझे 40 रुपीस आनी कौन मो भी आनीलु इयरिंग। तो ये है मोर फिफ्थ गणी होनी के छाड़ काउंटिंग भूलीगली। तो ये है मोर आ गोटे इयरिंग सिल्वर इयरिंग मत एक्चुअली ना सिल्वर कलर प्राय सब इयरिंग मत भल लगे आप जाए जब मार्केट बिल्डिंग आप देखिथे
ସେ ଧରିକି ବସନ୍ତି 100 ରୁପିଜ୍ରେ। ମୁଁ ତ ଗଲେ ବାବା ସେଠି ଜମା ବି ଏପଟ ସେପଟ ହେଲେ ମୁଁ ସେଇଠିକି ଯିବି, ଇୟରିଂ ଦେଖିବି ସବୁ କ'ଣ କ'ଣ ଅଛି ମୋ ପାଖରେ ଅଛି କି ନାହିଁ, ମୁଁ ଆଣିବି ସେମିତି ଯଦି ମୋତେ ଭଲ ଲାଗିଲା। ତ ଇଏ ହେଲା ଇୟରିଂ, ଏଇଟା 30 ରୁପିଜ୍ ବୋଧେ ମୋତେ ପଡ଼ିଥିଲା, ଏଇଟା ରିସେଣ୍ଟଲି ଏବେ ମୁଁ ଆଣିଛି। ଆପଣ ଯଦି ମୋର ଫାର୍ଷ୍ଟ ଭିଡ଼ିଓ ଦେଖିଥିବେ ମୁଁ ଏଇଟା ୱେୟର୍ କରିଥିଲି, ଫାର୍ଷ୍ଟ ୟା ସେକେଣ୍ଡ ଆଇ ଥିଙ୍କ ୱେୟର୍ କରିଥିଲି। 30 ରୁପିଜ୍ରେ ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ ଏଇ ଇୟରିଂ, ଆପଣ ଦେଖିପାରୁଥିବେ ଏପର୍ଯ୍ୟନ୍ତ ମୁଁ ଥରେ ବି ଆକୁ ପିନ୍ଧିନି, ଥରେ ବି ନାହିଁ। ଏଇଟା ଏବେ ନୂଆ ଆସିଛି ମାର୍କେଟକୁ ବୋଧେ, କି ଆସିଥିବ ମୁଁ ଏବେ କିଣିଛି କି ମୁଁ ଜାଣିଛି, ହେଇପାରେ ବି ସେ କଥା। ତ ଏଇ ଇୟରିଂଟି ଦେଖିପାରୁଥିବେ ଲାଇକ୍ ପେଣ୍ଡି ଟାଇପ୍ର ଇୟରିଂ, ସିଲଭର୍ କଲର୍ର, ଆର ରେଡ୍ କଲର୍ ଥିଲା ଆଭେଲେବୁଲ, ଆର ବ୍ଲୁ କଲର୍ ଥିଲା, ଏଇଟା ସ୍କାଏ ଟାଇପ୍ର କଲର୍ ଥିଲା ସ୍କାଏ। ତ ମୁଁ ଏଇଟା ଆଣିଲି, ଏଇଟା ମୋତେ 100 ପଡ଼ିଛି, ମୁଁ ମୋ ଲୋକାଲ୍ ମାର୍କେଟରୁ ଆଣିଥିଲି, ବହୁତ ହି ସୁନ୍ଦର ହେଇଛି। ଆପଣ ଯଦି ଚାହିଁବେ ଶାଢ଼ୀରେ ୱେୟର୍ କରିପାରିବେ, ଆପଣ ଚାହିଁବେ ଯଦି କୁର୍ତ୍ତୀରେ ୱେୟର୍ କରିପାରିବେ, ବହୁତ ହି ସୁନ୍ଦର ଦେଖାଯିବ। ମୋର କାଉଣ୍ଟିଂ ମନ ନାହିଁ ଏଇଟା ମୋର କେତେ ଇୟରିଂ ହେଲା, ଛାଡ଼ନ୍ତୁ ସେଥିରେ କ'ଣ ଅଛି। ଇୟରିଂକୁ ଯିବା, ନେକ୍ସଟ ଇୟରିଂ ହେଉଛି ମୋର, ଏଇନା ମୁଁ ସିଲଭରରେ ଦେଖେଇବି ତାପରେ ଯାହା କିଛି। ନେକ୍ସଟ ଇୟରିଂ ମୋର ଏଇଟା, ସେହି ସିଲଭର ଆଗେନ୍, ଦେଖିପାରୁଥିବେ ଆପଣ ପଛରେ ଗୋଟେ ଷ୍ଟୋରି ଅଛି କି, ଏଇଟା ମୋତେ ମୋ ଭଉଣୀ ଦେଇଥିଲା, ମୋ ବଡ଼ ଦିଦି ଦେଇଥିଲା, ମୋ ଭଉଣୀଟା ମୋତେ ଆଇ ଥିଙ୍କ ଗୋଟେ ଇୟର୍ ପୂର୍ବେ ଦେଇଥିଲା ନା କ'ଣ, ହଁ ବୋଧେ ଏଇଟା ମୋତେ ଦେଇଥିଲା, ମୁଁ ଏବେ ବି ସମ୍ଭାଳିକି ରହିଥିବ, ନାନୀ ଯଦି ଦେଖୁଥିବ ତାହେଲେ ଜାଣିଥିବ ମୋତେ ଏଇଟା ସେ ଦେଇଥିଲା ବୋଲି, ମୁଁ ଏପର୍ଯ୍ୟନ୍ତ ରଖିଛି ତାକୁ। ଆଉ ମୁଁ ନା ପ୍ରାୟତଃ ସବୁ ଇୟରିଂ ନା ଦାୟିତ୍ୱ କରି ରଖିଥାଏ, ଯେତେବେଳେ ମୋତେ ଲାଗିବ କି ନା ଏଇ ଡ୍ରେସ୍ ସହିତ ଏଇଟା ଯିବ କି ସେଇ ଡ୍ରେସ୍ ସହିତ ସେଇଟା ଯିବ, ତ ମୁଁ ସାଙ୍ଗେ ସାଙ୍ଗେ ଫଟାସ୍କୁ ନା ମୁଁ ମୋର ବକ୍ସ ଖୋଲିବି ଦେନ୍ ମୁଁ ବାହାର କରିବି ମୁଁ କେଉଁ ଇୟରିଂଟା ପିନ୍ଧିବି। ମୁଁ ଯୁଆଡ଼େ ବି ଯିବାର ଥିବ ମୁଁ ଆଗରୁ ପ୍ଲାନିଂ କରେ କି ମୁଁ କ'ଣ ପିନ୍ଧିକି ଯିବି ସେଇଭଳିଆ। ଆଉ ଏଇଟା ଗୋଟେ ନେକ୍ ପିସ୍ଟେ, ଆପଣ ଦେଖିପାରୁଥିବେ ଏଇଟା ମୁଁ ମୋର ଗୋଟେ ଦିୱାଲୀ ଭିଡ଼ିଓରେ ବୋଧେ ପିନ୍ଧିଥିଲି ନା କ'ଣ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ବହୁତ ହି ସୁନ୍ଦର ହେଇଛି। ଆପଣ ଯଦି ଚାହିଁବେ ଜିନ୍ସଟାକୁ ପିନ୍ଧିବେ ବହୁତ ହି ବଢ଼ିଆ ଲାଗିବ, ଉପରେ କୋଟ୍ ପିନ୍ଧିବେ ବହୁତ ହି ସୁନ୍ଦର ଦେଖାଯିବ। ଏଇଟା ବି ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି, ତାପର ଇୟରିଂ ହେଉଛି, ତାପର ଇୟରିଂ ସିଲଭରରେ ବୋଧେ ଭିତରେ ବହୁତ ଅଛି କିନ୍ତୁ ମୁଁ ପାଉନି ଏବେ। ତ ଇଏ ଗୋଟେ ହେଲା ହୁପ୍ସ, ଆପଣ ଦେଖିପାରୁଥିବେ ଏ ବ୍ଲାକ୍ କଲର୍ର ମୋ ପାଖରେ ଅଛି, ଏଇଟା ନର୍ମାଲି ସବୁ ଏରିଆରେ ମିଳିଗଲାନି ଏବେ ମାର୍କେଟ ବିଲ୍ଡିଂରେ, ତ ଆପଣ ଯେଉଁ ଦୋକାନକୁ ବି ଯାଆନ୍ତୁ ଏଇଭଳିଆ ଇୟରିଂ ଆପଣ ପାଇଯିବେ। ତ ଇଏ ହେଲା ହୁପ୍ସ, ଆଉ ମୋ ପାଖରେ ଇଏ ଗୋଟେ ଇୟରିଂ ଅଛି, ଇଏ ବି ବହୁତ ସୁନ୍ଦର ଦେଖାଯାଏ, ଆପଣ ଦେଖିପାରୁଥିବେ ଏଇଟା ମୋତେ 30 ରୁପିଜ୍ ନା 40 ରୁପିଜ୍ ପଡ଼ିଥିଲା ଲୋକାଲ୍ ମାର୍କେଟରୁ, ମୋର ଏତେ ଆଉ ମନେ ନାହିଁ। ମୋର ଇୟରିଂ କଲେକ୍ସନ୍ରେ ଆଇ ଥିଙ୍କ ମୁଁ ବୋଧେ 250 ଉପରକୁ ଯାଇନି ଇୟରିଂ ପାଇଁ, ମୋତେ ବି ଲାଗେ କି ଏତେ ପଇସା ମୁଁ କାଇଁ ଖର୍ଚ୍ଚ କରିବି ଇୟରିଂ ପାଇଁ, ଯଦି ମୋତେ କମ୍ ଦାମ୍ରେ ଭଲ ଭଲ ଇୟରିଂ ମିଳୁଛି। ମୋର ମୋଟିଭ୍ ସବୁବେଳେ କି ମୁଁ କମ୍ ଦାମ୍ରେ ଭଲ ଜିନିଷ ଆଣିବି। ତାପରେ ଇୟରିଂ ହେଲା ଏଇଟା, ଏଇଟା ବହୁତ ହି ପୁରୁଣା ଟାଇମ୍ରୁ ମୋ ପାଖରେ ଅଛି, ପୁରୁଣା ବୋଲି ବାବା ଆଦମ ଜମା ନା କହୁନି, ମାନେ କି ଏବେ 2-3 ଇୟର୍ ପୂର୍ବେ ଏଇଟା କିଣିଥିଲି। ଏଇଟା ମୋର ଗୋଟେ ସାଙ୍ଗର ବାହାଘର ହେଇଥିଲା ପ୍ରୀତିର, ମୁଁ ସେତାରେ ୱେର୍ କରିକି ଯାଇଥିଲି, ପଡ଼ିଗଲା ସେତାରେ ୱେର୍ କରିକି ଯାଇଥିଲି, ଦେଖିପାରୁଥିବେ ଏବେ ବି ତା'ର କଲର୍ ଯାଇନି କାହିଁକିନା ମୁଁ ସେପାରେଟ୍ କରିକି ରଖିଛି ବୋଲି। ଏବେ ବୋଧେ ଇୟରିଂ ଆସୁଛି ବୋଧେ, ମୁଁ ଦେଖିନି କାହିଁ, ଏବେ ମୁଁ କେତେଥର ମାର୍କେଟ ଗଲିଣି ଦେଖିନି ଇୟରିଂ। ଏ ଝୁମକା ଟାଇପ୍ର ଆପଣ ଯଦି ପଞ୍ଜାବୀ ସୁଟ୍ ସହିତ ପିନ୍ଧିବେ ବଢ଼ିଆ ଦେଖାଯିବ, ଆଉ କୁର୍ତ୍ତୀ ସହିତ ବି ପିନ୍ଧିଲେ ଭଲ ଲାଗିବ, କିନ୍ତୁ ପଞ୍ଜାବୀ ସୁଟ୍ ସହିତ ପିନ୍ଧିବେ ବହୁତ ହି ସୁନ୍ଦର ଦେଖାଯିବ। ନେକ୍ସଟ ଇୟରିଂ ହେଉଛି ମୋ ପାଖରେ ଏ ଇୟରିଂଟା, ଗୋଲ୍ଡେନ୍ କଲର୍ର ଇୟରିଂ,
આપણું દેખાવું છે નહીં એ યરિંગટા. ମୁଁ ବି ଲୋକାଲ ମାର୍କେଟରୁ, ମୁଁ ପ୍ରାୟ ଲୋକାଲ ମାର୍କେଟରୁ ପ୍ରିଫର କରେ କିଣିବା, କାହିଁକିନା ଅନଲାଇନରେ ପ୍ରାୟ ତାଙ୍କ ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ହୋଇଥାଏ, ତ ମୁଁ ଲୋକାଲ ମାର୍କେଟରୁ ଏଇଟା ନେଇଥିଲି. ଏଇଟା ମୋତେ ବୋଧେ 100 କେତେ ସମଥିଙ୍ଗ, 150 ବୋଧେ ପଡ଼ିଥିଲା, ମୋର ଏତା ମନ ନାହିଁ. ତ ନେକ୍ସଟ ଇୟରିଂ ମୋ ପାଖରେ ଦେଖିପାରୁଥିବେ ଇୟରିଂ, ଏହାର ଝୁମକା ଗୋଟେ ଦୁଇଟା ମାନେ କେଉଁଠୁ ଖସିଯାଇଛି କି କ'ଣ ହେଇଛି ମୋର ମନେ ନାହିଁ, କିନ୍ତୁ ଏଇ ଇୟରିଂ ମୁଁ 30 rupees କିଣିଥିଲି. ମୁଁ ଆର୍ଡି କଲେଜରେ ଯେତେବେଳେ ପଢ଼ୁଥିଲି ସେଇ ଟାଇମ୍ରେ କିଣିଥିଲି, ଏପର୍ଯ୍ୟନ୍ତ ବି ମୋ ପାଖରେ ଅଛି. ମୁଁ ଆର୍ଡି କଲେଜରେ ପଢ଼ିବାର ହେଇଗଲାଣି 4 to 5 years ହେଇଗଲାଣି. ମୁଁ +2 କଲା ସମୟରେ ଏଇ ଇୟରିଂ ଫାର୍ଷ୍ଟ ଟାଇମ୍ କିଣିଥିଲି. ନେକ୍ସଟ ଇୟରିଂ ମୋ ପାଖରେ ଏଇ ଦୁଇଟା ଇୟରିଂ ଦେଖିପାରୁଥିବେ. ଏବେ ମାର୍କେଟରେ ଏଇ ଇୟରିଂ ପ୍ରାୟତଃ ସବୁ ଦୋକାନରେ ମିଳୁଛି. ଏଇଟା ମୋତେ 30 rupees ପଡ଼ିଥିଲା. ମୁଁ ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି ବୋଧେ, ମାର୍କେଟ ବିଲ୍ଡିଂ କେଉଁଠୁ ଗୋଟେ ଆଣିଥିଲି ମୋର ତ ମନେ ନାହିଁ. ନେକ୍ସଟ ଇୟରିଂ ମୋ ପାଖରେ ଇଏ ବି ବହୁତ ପୁରୁଣା ଇୟରିଂ, ଆପଣ ଯଦି ଜାଣିଥିବେ ସେତେବେଳେ ପ୍ରାୟତଃ ଏଇ ଇୟରିଂ ସବୁ ଚାଲିଥିଲା. ଆ ପଛରେ ଗୋଟେ କାହାଣୀ ଅଛି କି, ମୋର ବେଷ୍ଟ ଫ୍ରେଣ୍ଡ ଅଛି, ତା ନାଁ ତ ମୁଁ ନେଇପାରିବିନି କାହିଁକିନା ଆମେ ବଉଳ ବସିଛୁ, ତ ସିଏ ମୋତେ ଇୟରିଂଟା ତା ପାଖରେ ଥିଲା. ତ ମୁଁ ଥରେ, ଆମର କ'ଣ ହୁଏ ନା, ସିଏ ତାକୁ ଯେଉଁ ପସନ୍ଦ ମୋ ଜିନିଷ ଯଦି ପସନ୍ଦ ସିଏ ନେଇଯିବ, ମୋତେ ଯେଉଁ ପସନ୍ଦ ତା'ର ଯେଉଁ ଜିନିଷ ପସନ୍ଦ ମୁଁ ତା'ଠୁ ଆଣିବିରି. ତ ମୁଁ ଏଇ ଇୟରିଂଟି ତା'ଠୁ କୁଆଡ଼େ ଗୋଟେ ଯାଇଥିଲି, ପିନ୍ଧିକି ଯାଇଥିଲି, ଆଉ ସେବେଠୁ ଦେଇନି ଏପର୍ଯ୍ୟନ୍ତ, ମୋ ପାଖରେ ଅଛି. ସେ ଦେଖୁଥିବ ଯଦି ଜାଣିପାରୁଥିବ ଇୟରିଂ. ମୋ ପାଖରେ ଏପର୍ଯ୍ୟନ୍ତ ବି ଅଛି ଏଇ ଇୟରିଂ, ମୁଁ ପିନ୍ଧୁଛି କେବେ କେବେ, ତା ନୁହଁ ଯେ ମୁଁ ପିନ୍ଧୁନି, ପିନ୍ଧୁଛି, ଭଲ ଲାଗେ. ପୁରୁଣା ଯଦି ଆପଣ ରଖିଦେବେ କେଉଁ ଜିନିଷ, ଆପଣ ପୁଣି ଆଣିକି ୱେର୍ କରିବେ, ବହୁତ ହି ବଢ଼ିଆ ଲାଗିବ, ଲାଗିବ କି ମୁଁ ନୂଆ ପିନ୍ଧୁଛି. ତ ନେକ୍ସଟ ଇୟରିଂ ମୋ ପାଖରେ ଏଇଟା, ଆପଣ ଜରି ଅଛି ନା ଦେଖାପଡ଼ ଏଇଟା, ତାପରର ୱେଡ଼ିଂ ବାଲା ଇୟରିଂ ମୁଁ ଦେଖାଉଛି ଆପଣଙ୍କୁ. ଏଇଟା ମୋର ସବୁଠୁ ଫେଭରେଟ୍ ଇୟରିଂ, ମାନେ କି ମୁଁ ଯଦି ଚାହିଁବି ଶାଢ଼ୀ ସହିତ ପିନ୍ଧିବି, କି ମୋତେ ଲେହେଙ୍ଗା ସହିତ ପିନ୍ଧିବାର ଅଛି ପିନ୍ଧିପାରିବି, ଯେଉଁ ସହିତ ମୋର ଇଚ୍ଛା ସେଇ ସହିତ ପିନ୍ଧିବି, ଧରିବା ବହୁତ ମୁସ୍କିଲ. ତ ଏଇ ଇୟରିଂ ମୁଁ ଆର ଦଶହରାରେ ବୋଧେ ପିନ୍ଧିଥିଲି. ତ ଏଇ ଇୟରିଂ ମୋ ଅପା ଯେତେବେଳେ ମାର୍କେଟ ଯାଇଥିଲେ ମୋତେ ନେଇକି, ମୁଁ ସେ ଏଇ ଇୟରିଂ ଫାର୍ଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି ମୋତେ ଏଇ ଇୟରିଂଟି ନେବାର ଅଛି. ମୁଁ ଜିଦି କହିଲି ମୋ ଅପା, ନା ନା ମୋତେ 250 ପଡ଼ୁ ବୋଧେ, ମୋତେ କିଣିକି ଦିଅ ତୁମେ ନା. ଅପା ତା'ପରେ କହିଲେ କି ହଉ ଠିକ୍ ଅଛି ତୁ ନେଇଯା, ତା'ପରେ ମୋ ଅପା ଏଇଟା କିଣିକି ଦେଇଥିଲେ. ତା'ପରେ ଇୟରିଂ, ତା'ପରେ ଇୟରିଂ ଇଏ ଗୋଟେ ଇୟରିଂ ବି ବହୁତ ହି ମାନେ 2 years ପୂର୍ବ ଇୟରିଂ. ଏଇଟା ମୁଁ ଗୋଟେ ଲେହେଙ୍ଗାରେ ପିନ୍ଧିଥିଲି, କା ଗୋଟେ ବାହାଘରରେ ପିନ୍ଧିଥିଲି ଲେହେଙ୍ଗାରେ. ଏଇଟା କେତେ ଟଙ୍କା ପଡ଼ିଥିଲା ବି ମୋର ମନେ ନାହିଁ, କିନ୍ତୁ ଲୋକାଲ ମାର୍କେଟରୁ କିଣିଥିଲି. ନେକ୍ସଟ ଇୟରିଂ ମୋ ପାଖରେ, ନେକ୍ସଟ ଇୟରିଂ କ'ଣ, ଇଏ ଗୋଟେ ହୁପ୍ ଅଛି ମୋ ପାଖରେ ଇୟରିଂ. ମୋତେ ହୁପ୍ ପିନ୍ଧିବାକୁ ବହୁତ ଭଲ ଲାଗେ, କିନ୍ତୁ ପ୍ରାୟତଃ ବି ପିନ୍ଧିପାରୁନି ହୁପ୍. ଇଏ ଗୋଟେ ଗୋଲ୍ଡେନ୍ କଲର୍ ହୁପ୍, ଏଇଟା କେତେ ପଡ଼ିଥିଲା ମୋର ମନେ ନାହିଁ. ମୁଁ କିନ୍ତୁ ଲୋକାଲ ମାର୍କେଟ, ମୁଁ ପ୍ରାୟ ଲୋକାଲ ମାର୍କେଟରୁ ସବୁ କିଣେ. ଏଇ ଇୟରିଂ ବି ମୋ ଭଉଣୀ ମୋତେ ଦେଇଥିଲା. ମୋ ଭଉଣୀର ଯେତେବେଳେ ନିର୍ବନ୍ଧ ହେଇଥିଲା, ନା ନା ମଙ୍ଗନ ହେଇଥିଲା, ଯେତେବେଳେ ମୁଁ ଏଇଟା ପିନ୍ଧିଥିଲି. ଯଦି ଫଟୋ ଥିବ ମୁଁ ଆଡ଼୍ କରିଦେବି, ବୋଧେ ଫଟୋ ନାହିଁ ନା କ'ଣ. ଏଇଟା ବି ମୋ ଭଉଣୀ ଗିଫ୍ଟ କରିଥିଲା.
ତାପର ଇୟରିଂ ହେଉଛି ଏଇଟା କୁନ୍ଦନ ବାଲା କାମ ଅଛି। ମୋତେ ପ୍ରାୟ ଜୁଏଲେରୀରେ କୁନ୍ଦନ ବାଲା କାମ ମୋତେ ବହୁତ ପସନ୍ଦ, ଦେଖିପାରୁଥିବେ। ତ ଆପଣଙ୍କର ଆର ଗୋଟେ ଭଲ ପ୍ଲସ୍ ପଏଣ୍ଟ କି ଆପଣ ଯଦି ଚାହିଁବାକୁ ମାଙ୍ଗ ଟିକା ବି କରିପାରିବେ। ୱେଡ଼ିଂରେ ଯଦି ଆପଣଙ୍କ ମାଙ୍ଗ ଟିକା ନାହିଁ ତ ଆପଣ ମୋ ପାଖେ, ମୁଁ ଆର ଗୋଟେ ସେପାରେଟ୍ ଭିଡ଼ିଓ କରିବି କି ହ୍ୟାକ୍ କ'ଣ ଅଛି, ଆପଣ କେମିତି ଚାହିଁଲେ ହ୍ୟାକ୍ କରିପାରିବେ, ଟ୍ରିକ୍ ହ୍ୟାକ୍ ଆଣ୍ଡ ଟ୍ରିକ୍ ସବୁ ବତେଇବି ଆଗକୁ। ହଉ, ନେକ୍ସଟ ଇୟରିଂ କ'ଣ ଆମ ପାଖରେ, ନେକ୍ସଟ ଇୟରିଂ ବି ଆମର ଗେଷ୍ଟ ୱେଡ଼ିଂ ବାଲା, ଆପଣ ଦେଖିପାରୁଥିବେ ଇଏ ଗୋଟେ ଇୟରିଂ। ଏଇଟା ବି ମୋତେ ବହୁତ ଭଲ ଲାଗେ, ମୋର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେଇଥିଲା ଗ୍ରାଜୁଏସନ୍ ବେଳେ, ମୁଁ BJP କଲେଜରେ ପଢ଼ୁଥିଲି, ତ ସେଇ ଟାଇମ୍ରେ ଏହି ଇୟରିଂଟି ମୁଁ ୱେର୍ କରିଥିଲି ଆନୁଆଲ୍ ଫଙ୍କସନ୍। ମୋ ସାଙ୍ଗମାନେ ଯଦି ଜାଣିଥିବେ ଏଇଟା ଜାଣିପାରୁଥିବେ ଏଇ ଇୟରିଂଟି ମୁଁ ପିନ୍ଧିଥିଲି। ଏଇଟା ବି ସେଇ 200 ବୋଧେ ପଡ଼ିଥିଲା, ଆର ବି ଛୋଟ ବି ଥିଲା କିନ୍ତୁ ମୁଁ ବଡ଼ ସାଇଜ୍ଟେ ନେଇଥିଲି ଆଉ। ଏଇଟା ବି ଲୋକାଲ ମାର୍କେଟରୁ ମୁଁ ଆଣିଥିଲି। ନେକ୍ସଟ ଇୟରିଂ, ନେକ୍ସଟ ଇୟରିଂ ଇଏ ଗୋଟେ ଦେଖାଉଛି, ଇଏ ମୋ ପାଖରେ ଅଛି କେବେଠୁ କିନ୍ତୁ ମୁଁ ପିନ୍ଧିବାର ନାହିଁ କେବେ, ଖାଲି ମୁଁ ଆଣିକି ଗଦଉଛି। ଇଏ ଦେଖୁଥିବେ, ଏଇଟା ଏବେ କମନ୍ ହେଇଗଲାଣି, ଆ ସହିତ ମାଙ୍ଗ ଟିକା ବି ଅଛି। ମୋର କେତେ ଇୟରିଂ ସବୁ ଆଉ କୁଆଡ଼େ କୁଆଡ଼େ ସବୁ ରହିଛି, ମୋର ଆଉ ମନ ନାହିଁ। ଏଇଟା ସେତେବେଳେ 130 ନା 140 ପଡ଼ିଥିଲା, ଆର ସେଟ୍ ରହୁଛି ମାର୍କେଟରେ ମିଳୁଛି ପ୍ରାୟ। ନେକ୍ସଟ ଇୟରିଂ ମୋ ପାଖରେ ଏଇଟା, ଏଇଟା 30 ରୁପିଜ୍ ପଡ଼ିଥିଲା, 30 ରୁପିଜ୍ ଆପଣ ଦେଖିପାରୁଥିବେ, ପ୍ରାୟତଃ ମିଳୁଛି ଏବେ ବି ଏଇ ଇୟରିଂ। ଏଇଟା ମୋ ଭଉଣୀ ବାହାଘରରେ ବୋଧେ ମୁଁ ପିନ୍ଧିଥିଲି, ମୋ ଭଉଣୀ ବାହାଘରରେ ପିନ୍ଧିଥିଲି, ଲେହେଙ୍ଗା ସହିତ ଏଇଟା ପିନ୍ଧିଥିଲି, ବହୁତ ବଢ଼ିଆ ଦେଖାଯାଉଛି, ତାପରେ ବି ଆଉ ଥରେ ୱେର୍ କରିନି। ଏଇଟା କେତେ ପଡ଼ିଥିଲା ମୋର ଆଉ ମନ ନାହିଁ, କେତେ ଦିନ ମନେ ରହୁଛି କେତେ ଦିନ ମନେ ରହୁନି, ସବୁ କଥା କ'ଣ ମନେ ରହିବ ନା କ'ଣ। ଏଇ ଚୋକର୍ ତ ପ୍ରାୟ ସମସ୍ତଙ୍କ ପାଖରେ ଥିବ ଆଇ ଥିଙ୍କ। ଗୁଡ଼ ପଏଣ୍ଟ କି ଯେତେବେଳେ ନେଟ୍ରେ ଆର ଆମାଉଣ୍ଟ ଥିଲା, ଏବେ ତ କମିଯାଇଛି ବୋଧେ, ଆପଣ ଯଦି ଫ୍ଲିପକାର୍ଟ ଦେଖିବେ ଆମାଜନରେ ଦେଖିବେ କମିଯାଇଛି, ବଟ୍ ଷ୍ଟିଲ୍ କି ସେତେବେଳେ ମୁଁ ଏଇଟା ଆଣିଥିଲି 180ରେ ସାୟଦ ଲୋକାଲ ମାର୍କେଟରୁ। ମୁଁ ଫାର୍ଷ୍ଟ ଦେଖିଥିଲି ଯେତେବେଳେ ମୁଁ କହିଲି ନା ମୋତେ ଏଇଟା ନେବାର ଅଛି, ମୁଁ ଅନଲାଇନ୍ରେ ବହୁତ ଟାଇମ୍ ଏଇଟା ଦେଖିଛି, ମୁଁ କହିଲି ମୋତେ ଏଇଟା ହିଁ ନେବାର ଅଛି, ତ ମୁଁ ଆଣିଲି ଆଉ। କିନ୍ତୁ ଦିନେ ବି ଲଗାଇବାର ନାହିଁ, ଖାଲି ଆଣିକି ଗଦେଇବା କଥା ଆଉ କିଛି ନୁହେଁ। ଇଏ ଗୋଟେ ଇୟରିଂ, ଏଇଟା ବି ମୁଁ ବହୁତ ପିନ୍ଧିଛି, ବହୁତ ହିଁ ପିନ୍ଧିଛି ଏଇଟାକୁ, ବେସିକାଲି ମୁଁ ଚୁଡ଼ିଦାର ପିନ୍ଧେ, ନହେଲେ ସୁଟ୍ରେ ପିନ୍ଧେ, ନହେଲେ କୁର୍ତ୍ତାରେ ପିନ୍ଧେ। ଏଇଟା ବି କେତେ ନେଇଥିଲା ମୋର ଆଉ ଏତେ ମନ ନାହିଁ, ଭୁଲିଗଲାଣି ସବୁ। ସିଲଭର୍ ଇୟରିଂ ପୁଣି, ଆଗେନ୍ ସିଲଭର୍ ଇୟରିଂ, ଇଏ ଗୋଟେ ଇୟରିଂ ମୋ ପାଖରେ ଆର ଫଟୋ ଉଠେ ଅଛି, ମୁଁ ୱେର୍ କରିଥିଲି କେଉଁଠି ବୋଧେ ଚିଲିକା ଯାଇଥିଲି ନା କ'ଣ, ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି। ଏଇଟା କେତେ ନେଇଥିଲା ବି ମୋର ମନେ ନାହିଁ, ଏଇଟା ଲୋକାଲ ମାର୍କେଟରୁ ମୁଁ ଆଣିଥିଲି। ଇଏ ସବୁ କେତେ ଜିନିଷ ଅଛି ମୁଁ ଦେଖାଇପାରିବିନି ଆଉ। ସେତେବେଳେ ଏଇସବୁ ନେକ୍ ପିସ୍ର ମାନେ ବହୁତ ଚାଲିଥିଲା, ନେକ୍ ପିସ୍ ବହୁତ ଚାଲିଥିଲା ଏଇସବୁ ନେକ୍ ପିସ୍, କିନ୍ତୁ ଏବେ ବି ଚାହିଁଲେ ଆପଣ ପିନ୍ଧିପାରିବେ, ଚାହିଁଲେ ପିନ୍ଧିପାରିବେ। ଏଇଟା ଟିକେ ତଳକୁ ପିନ୍ଧିଲେ ଭଲ ଲାଗିବ, ଇଏ ହେଲା ନେକ୍ ପିସ୍। ଏଇଟା ମୋର କେତେ ପଡ଼ିଥିଲା ମନେ ନାହିଁ, ଆସି ତ ଇୟରିଂ ବି ଦେଇଥିଲା। ଜଲ୍ଦି ଜଲ୍ଦି ଭିଡ଼ିଓ ସାରିବାର ଅଛି। ତାପରେ ଇୟରିଂ ହେଉଛି ଫେଭରେଟ୍ ଇୟରିଂ, ମୁଁ ସମ୍ଭାଳିକି ରଖିଛି, ମୋର ଟିକେ କାନ ଯେଉଁ ହୋଲ୍ଟା ଟିକେ ଛୋଟ ବୋଲି ମୁଁ ଆକୁ ପିନ୍ଧିପାରୁନି। ଇଏ ଏଡ଼ ବଡ଼ ଇୟରିଂଟା ଯିବ, ଦେନ୍ ଏଇଟା ଏଇଠି ରହିବ, ଏଇଟା ପଛରେ ମାନେ ବ୍ୟାକ୍ରେ ଓହଳିକି ରହିବ। ଏଇ ଇୟରିଂ ଗୋଟେ ମୋ ପାଖରେ ଅଛି,
କେତେ ଇୟରିଂ ନଷ୍ଟ ବି ହେଇଯାଉଛି ପିନ୍ଧୁନି ଯେହେତୁ। ଏଇ ଇୟରିଂ ପ୍ରାୟ ସମସ୍ତଙ୍କ ପାଖରେ ଥିବ ମୋତେ ଲାଗୁଛି। ଏଇଟା କେତେ ପଡ଼ିଥିଲା ମୋର ଆଉ ଏତେ ମନେ ନାହିଁ କେତେ କ'ଣ ପଡ଼ୁଛି, ଏତେ ସବୁ ମନେ ରଖିବା ପାଇଁ ବି ଆଉ ସମୟ କାହିଁ। କ'ଣ କ'ଣ ମୋ ପାଖରେ ସବୁ ଅଛି ପିଟାରାରେ, ଇଏ ଗୋଟେ ନେକ୍ଲେସ୍, ଆପଣ ଯଦି ସିମ୍ପଲ୍ ଶାଢ଼ୀ ପିନ୍ଧିବେ ଆକୁ ପିନ୍ଧିବେ ବହୁତ ସୁନ୍ଦର ଦେଖାଯିବ, ପିନ୍ଧିବି ଆକୁ। ତ ଆହୁରି ବି ବହୁତ ସାରା ମୋ ପାଖରେ ଇୟରିଂ ଅଛି, ମୁଁ ଚେଷ୍ଟା କରିବି ଆର ଇୟରିଂ ପାର୍ଟ ଟୁ କରିବା ପାଇଁକା, ମାଇ ଇୟରିଂ କଲେକ୍ସନ୍ ପାର୍ଟ ଟୁ କରିବା ପାଇଁକା। ଆପଣ ଯଦି ଚାହୁଁଛନ୍ତି ଆଉ ସବୁ ଇୟରିଂ ଦେଖିବା ପାଇଁ ତ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି, ମୋ ଭିଡ଼ିଓ ଦେଖିଥିବାରୁ ଥ୍ୟାଙ୍କ ୟୁ, ବାଏ।